ମୁଁ ସେଇ କଣ୍ଡଲଚରଣ ସ୍ୱାଇଁ କାର୍ଯ୍ୟକାରୀ ସଭାପତି ବରିଷ୍ଠ ନାଗରିକ ମଞ୍ଚ ପଟ୍ଟାମୁଣ୍ଡେଇ। ଆଜି ସରପାର୍ବତୀ ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ନାଗରିକ ମଞ୍ଚର ଏକ ସାମ୍ବିଧାନିକ ସମ୍ମିଳନୀ ଆୟୋଜିତ କରାଯାଇଛି। ଉଦ୍ଦେଶ୍ୟ ହେଉଛି ଯେ ଆମ ଅଞ୍ଚଳରେ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ସେମାନେ ନିର୍ଯାତିତ ନିଷ୍ପେଷିତ ହେଉଛନ୍ତି, ସେମାନଙ୍କୁ କିପରି ଭାବରେ ରକ୍ଷା କରାଯାଇପାରିବ ଏବଂ ସେମାନଙ୍କୁ କିପରି ଭାବରେ ସହାୟତା କରାଯାଇପାରିବ, ସେମାନଙ୍କୁ ଆଇନର ଦିଗ କ'ଣ ଅଛି ସବୁ ଜଣାଇବା ଏବଂ ତାଙ୍କର ଯେଉଁମାନେ ଦାୟିତ୍ୱମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଇନ ବିଷୟରେ ସଚେତନ କରେଇ ଯେ ବାପା ମାଆଙ୍କୁ ହଇରାଣ କଲେ କ'ଣ ପରିଣତ ହୋଇପାରେ ତାହା ସେମାନେ ହୁଏତ ଜାଣିନଥିବେ। ତେଣୁ 2017 ମସିହାରେ ସରକାର ଯେଉଁ ଆଇନ କରିଛନ୍ତି, ନ୍ୟାୟିକ ବ୍ୟବସ୍ଥା ହୋଇଛି, ସେଥିରେ ଅଛି ଯେ ଯଦି କେହି ବରିଷ୍ଠ ନାଗରିକମାନଙ୍କୁ କୌଣସି ପୁଅ ଝିଅ ଅବହେଳିତ କରିକି ରଖନ୍ତି ତାହେଲେ ସେମାନଙ୍କର ଆଇନ ତ ତାଙ୍କ ସମ୍ପତ୍ତିରେ ଭାଗ ନାହିଁ ଏବଂ ଦରକାର ପଡ଼ିଲେ ସେମାନଙ୍କୁ ଦଣ୍ଡିତ କରାଯାଇପାରିବ, ତାଙ୍କୁ ଜେଲ୍ ମଧ୍ୟ ବରଣ କରିବାକୁ ପଡ଼ିବ ଏବଂ ଆର୍ଥିକ ଦଣ୍ଡ ମଧ୍ୟ ଦିଆଯାଇପାରିବ। ଏହି ବ୍ୟବସ୍ଥା ଆମ ସରକାରଙ୍କର ଅଛି କିନ୍ତୁ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ତାକୁ ପରିଚାଳିତ କରିପାରୁନାହାନ୍ତି, ଯାହା ବର୍ତ୍ତମାନ ସଭାରେ ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଉଛି ଏବଂ ତାହା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଯିବ। ଏବଂ ପଟ୍ଟାମୁଣ୍ଡେଇ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଗୋଟିଏ ପ୍ରେସର ଗ୍ରୁପ୍ କରାଯିବ, ଯେଉଁ ପ୍ରେସର ଗ୍ରୁପ୍ ଯେ ବିଭିନ୍ନ ସମସ୍ୟା ଯେଉଁଗୁଡ଼ାକ ଆମ ବରିଷ୍ଠ ନାଗରିକମାନଙ୍କର ଅଛି ସେ ସମସ୍ୟାଗୁଡ଼ିକ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇ ତା'ର ସମାଧାନ କରିବାକୁ ବ୍ୟବସ୍ଥା କରାଯିବ।